ପୀତାମ୍ବର ପୁରା ଘଟଣା କଣ ଆଜି କଣ ଘଟିଲା ଏବଂ କାହିଁକି ଏ ତିନି ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ହେଇଛି ପିତ ଦେଖନ୍ତୁ ଗୋଟିଏ ନିର୍ବାଚନ ମଣ୍ଡଳୀ ଚିକିଟି ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକ ହେଉଛି ଗୋଟିଏ ପାତ୍ରପୁର ବ୍ଲକ ଗୋଟିଏ ଆଉ ଗୋଟିଏ ଚିକିଟି ବ୍ଲକ ପାତ୍ରପୁର ବ୍ଲକର ଖମ୍ବାରୀଗୁଡ଼ା ପଞ୍ଚାୟତ କଥା କହିବା ଏବଂ ଖମ୍ବାରୀ ଗାଁ ପଞ୍ଚାୟତ କହିବା ଏବଂ ଚିକିଟି ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତ କଥା କହିବା ସେଇଠୁ ଯେଉଁ ପ୍ରାର୍ଥୀମାନେ ଆସିକି ଯେଉଁଭଳି ଭାବରେ ନୋମିନେସନ୍ କରିଥିଲେ ଏବଂ ନୋମିନେସନ୍ କେନ୍ଦ୍ରରୁ ମାତ୍ର ଦୁଇଶହରୁ ତିନିଶହ ମିଟର ଭିତରେ ସିଧାସଳଖ ଆଟାକ୍ ହେଉଛି ଆଉ ଆଜି ଖରାବେଳ ସମୟରୁ ଆଟାକ୍ ଆରମ୍ଭ ହୋଇଛି ଏମିତି କିଛି ସମୟ ବ୍ୟବଧାନ ଭିତରେ ଦୁଇ ଜାଗାରେ ମଧ୍ୟ ଆଟାକ୍ ହେଉଛି ଫଳରେ ଖମ୍ବାରୀ ଗାଁର ଯେଉଁଭଳି ଭାବରେ ସେହି ପଞ୍ଚାୟତର ଦୁଇ ଜଣ ଗୁରୁତର ରହିଛନ୍ତି ଚିକିଟି ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତର ତିନି ଜଣ ଗୁରୁତର ରହିଛନ୍ତି ସମସ୍ତ ଗୁରୁତରକୁ ଏମ୍କେସିଜିକୁ ଭର୍ତ୍ତି କରାଯାଇଛି ବର୍ତ୍ତମାନ ବିଜେପିର ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ସେମାନଙ୍କର ଅଭିଯୋଗ କ'ଣ ରହୁଛି ସେମାନେ କ'ଣ ଦେଖିଲେ କେମିତି ସ୍ଥିତି ରହିଛି ଆମେ ସିଧାସଳଖ ପ୍ରତିକ୍ରିୟା ନେବା ସାର୍ ଆପଣ ଯାଇଥିଲେ ଏମ୍କେସିଜି ପରିସରକୁ ଏ ଦୃଶ୍ୟ କେତେ ଭୟାନକ ଥିଲା କେମିତି ଦେଖିଲେ ନାଇଁ ଏକ ବର୍ବର ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ବିଜୁ ଜନତା ଦଳ ପୃଥକ୍ ପୃଥକ୍ ଦୁଇଟି ଘଟଣାରେ ଏକା ସମୟରେ ନମିନେସନ୍ ଫାଇଲ କରିକି ଫେରୁଥିଲାବେଳେ ବିଜୁ ଜନତା ଦଳର ଗୁଣ୍ଡାମାନେ ଆକ୍ରମଣ କରିଛନ୍ତି ସମସ୍ତ ପ୍ରକାରର ମରଣାନ୍ତକ ଅସ୍ତ୍ରଶସ୍ତ୍ର ଧରି ଏ ଆକ୍ରମଣ ହୋଇଛି ତାର ଘଟଣା ଘଟିବାର ଗୋଟିଏ ମିନିଟ୍ ପୂର୍ବରୁ ଆମର ନେତା ମନୋରଞ୍ଜନ ଦ୍ୟାନ୍ସାମନ୍ତରାୟ जी विधानसभा प्रार्थी आमर सी से, से जस्ट बाहर की जामर अनुमान हो बोधवे आक्रमण हो गए षड्री थोड़ा नचेत जो कर्मी मान आक्रमण की आक्रोश विजु जनता दल रहा बुझीपन एक तो निश्चित तो, जे गत दिन मानक जिते निर्वाचन हो ଏଥରକରେ ସାଧାରଣ ଜନତାଙ୍କ ଭିତରେ ସରକାରୀ ଦଳ ବିଜୁ ଜନତା ଦଳ ବିରୋଧରେ ଏକ ବଡ଼ ବାତାବରଣ ଚିକିଟି ନିର୍ବାଚନ ମଣ୍ଡଳୀରେ ତିଆରି ହୋଇଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ସାଧାରଣ ପଞ୍ଚାୟତରେ ସରପଞ୍ଚ ସମିତି ସଭ୍ୟ ୱାର୍ଡ଼ ମେମ୍ବର ଜିଲ୍ଲା ପରିଷଦରେ ଯଶସ୍ୱୀ କରିବା ପାଇଁ ଲୋକ ମନସ୍ଥିର କରିଛନ୍ତି ପ୍ରତ୍ୟେକ ନିର୍ବାଚନରେ ବିଜୁ ଜନତା ଦଳ ଏଭଳି ମରଣାନ୍ତକ ଆକ୍ରମଣ ଚିକିଟି ନିର୍ବାଚନ ମଣ୍ଡଳୀରେ କରନ୍ତି କିନ୍ତୁ ଆମେ ଭାବୁଥିଲୁ ଯେଉଁଭଳି ଭାବରେ ଇଲେକ୍ସନ୍ କମିଶନ୍ ପ୍ରସ୍ତୁତ ହେଉଛନ୍ତି ବୋଲି କହୁଛନ୍ତି ଯେଉଁଭଳି ଭାବରେ ସରକାରର ମୁଖିଆମାନେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନେ କହୁଛନ୍ତି ଯେ ଏଥରକ କୌଣସି ଗଣ୍ଡଗୋଳ ହେବ ନାହିଁ ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ହେବ ଆମେ ଭାବିଲୁ ଯେ ବୋଧହୁଏ ପ୍ରଶାସନ ପୋଲିସର ଯେଉଁ ମଧୁଚନ୍ଦ୍ରିକା ଏଥରକ ଭାଙ୍ଗିଥିବ କିନ୍ତୁ ତାହା ହେଲା ନାହିଁ ବିଜୁ ଜନତା ଦଳର ନେତା ଗୁଣ୍ଡା ପୋଲିସ ପ୍ରଶାସନ ଇଲେକ୍ସନ୍ କମିଶନର ମୁଁ ତ କହିବିନି ତତ୍ତ୍ଵାବଧାନ କି ପ୍ରରୋଚନାରେ ଆଖି ବୁଝିକିରି ଇଲେକ୍ସନ୍ କମିଶନ୍ ଏ କଥା ସମ୍ପୂର୍ଣ୍ଣ ଭାବରେ ହେଉଛି ୟାକୁ କୌଣସି ପ୍ରକାରରେ ଗୋଚର ମଧ୍ୟ କରୁନାହାନ୍ତି